ପିପିଲିରେ ଆଶା ଓ ଆଶଙ୍କାରେ ଫନି କ୍ଷତିଗ୍ରସ୍ତ। ଘରଭଙ୍ଗା ସହାୟତା ପାଇବାରେ ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଥିବା ଅଭିଯୋଗ ଉଠିଥିବା ବେଳେ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ବାଦ ପଡ଼ିଥିବା ହିତାଧିକାରୀ ପୁନଃ ଆବେଦନ କରିପାରିବେ କି ନା ତାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ। ବ୍ଲକରେ ଏହି ଆବେଦନ ଆଉ ଗ୍ରହଣ କରାଯିବ ନାହିଁ ବୋଲି ନୋଟିସ୍ ମାରି ଜଣାଇଛନ୍ତି ବିଡିଓ, କିନ୍ତୁ ଲୋକଙ୍କ ଅଭିଯୋଗ ହେଲା ଶେଷ ତାରିଖରେ ହିଁ ତରବରିଆ ଭାବେ ମରାଯାଇଛି ନୋଟିସ୍। ଘର ଭାଙ୍ଗିଯାଇଛି, କିଛି ସାହାଯ୍ୟ ସହାୟ ପାଉନି, ଦରଖାସ୍ତ ଗ୍ରହଣ କଲେନି ସେମାନେ, ଆଉ କହିଲେ କ'ଣ ଛୁଟି ପଡ଼ିଯାଇଛି, ଦଶ ତାରିଖ ଡେଟ୍ ଥିଲା, ତମେ କାଇଁ ଆଜି ଆସିଲ? ଆସିଥିଲି କ'ଣ କି ଆମର ଦଶହରା ଛୁଟି ପରେ କାଲି ଗୋଟିଏ ଦିନ ଅଫିସ୍ ଖୋଲା ଯାଇଥିଲା। କିଛିଟା ଲୋକଙ୍କର ରେଜିଷ୍ଟ୍ରେସନ ନା ରେଜିଷ୍ଟର ଥିଲା, ଆଧାର ଏବଂ ପରିଚୟ ପତ୍ର ଗାଁକୁ ଯେଉଁ ଯାଇଥିଲେ ଯେଉଁ ଇନକ୍ୱାରି ବାଲା କରିଥିଲେ, ଯାହାର ଖାତାରେ ନାଁ ଥିଲା ତାର ଜିଓ ଟେକିଂ କରିବା ପାଇଁ ଆମର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ କିଛି ଲୋକ ଜିଓ ଟେକିଂ କରିନାହାନ୍ତି। ଯଦି ନ କରନ୍ତି ଲୋକମାନେ ଦରଖାସ୍ତ କରିବା ପାଇଁ ନାହିଁ ନା ଅସୁବିଧା ଉପଭୋଗ କରି ଆସୁଛନ୍ତି, ଏଠି ଆମର ବିଡ଼ଙ୍କଟି ଆପ୍ଲି ଦେଉଛନ୍ତି, କିନ୍ତୁ କାଲି ଗୋଟିଏ ଦିନ ଆପ୍ଲିକେସନ୍ ଦେଲା ପରେ ଆଜି ବର୍ତ୍ତମାନ କହୁଛନ୍ତି ଆଉ ଆପ୍ଲିକେସନ୍ ଆମେ ରିସିଭ୍ କରିବୁ ନାହୁଁ। ତ ଲୋକମାନେ କ'ଣ କରିବେ, ଗୋଟିଏ ଦିନ ସବୁ ଲୋକ ଦେଇବା ସମ୍ଭବ ନୁହେଁ, ଯାହାଫଳରେ ଶହ ଶହ ଲୋକ ଆଜି ଆପ୍ଲିକେସନ୍ ଦେଇକି ଫେରୁଛନ୍ତି। ମାନେ ଏକରେ ଶୂନ ବର୍ତ୍ତମାନ କଲମରେ ଏଇଟା ରାଇଟିଂ କରାଯାଇକି ଦଶ ଲେଖା ହେଇଛି, ଗୋଟେ ଆଜି ଆଉ ଗ୍ରହଣ କରାଯିବ ନାହିଁ ଆପ୍ଲିକେସନ୍, ଯାହାଫଳରେ ବିଭିନ୍ନ ନିରୀହ ଲୋକ ଦରକାର ବଞ୍ଚିତ ହେଉଛନ୍ତି ଏବଂ ଆଜି ଆପ୍ଲିକେସନ୍ ରିସିଭ୍ ନହେବାରୁ ଦୁଃଖରେ ଫେରୁଛନ୍ତି। ସେପଟେ ଏଭଳି ଅଭିଯୋଗ ପାଇବା ପରେ ବ୍ଲକରେ ପହଞ୍ଚିଥିଲା ହେଡ୍‌ଲାଇନ୍ସ ଓଡ଼ିଶା ଟିମ୍, ଆଉ ହେଡ୍‌ଲାଇନ୍ସ ଓଡ଼ିଶା ମାଧ୍ୟମରେ ଲୋକଙ୍କ ଦ୍ୱନ୍ଦ୍ୱ ଦୂର କରିଛନ୍ତି ବିଡିଓ ଆଦିକାନ୍ତ ବେହେରା। ପଞ୍ଚାୟତ ସ୍ତରରେ ନୋଟିସ୍ ମରାଯିବାର ତିନି ଦିନ ପର୍ଯ୍ୟନ୍ତ ଆବେଦନ ଗ୍ରହଣ କରାଯାଉଥିବା ବେଳେ ଯୋଗ୍ୟ ବ୍ୟକ୍ତି ବାଦ୍ ନ ପଡ଼ିବା ପାଇଁ ଜିରୋ ଟଲରେନ୍ସ ଗ୍ରହଣ କରାଯାଇଥିବା ସୂଚନା ଦେଇଛନ୍ତି ବିଡିଓ। ଯେଉଁ ଦଶ ତାରିଖ ଶେଷ ତାରିଖ ଥିଲା, କୌଣସି ଯଦି ଯୋଗ୍ୟ ବ୍ୟକ୍ତି ଜିଓ ଟାଗିଂ ପ୍ରୋସେସ୍ରୁ ବାଦ୍ ପଡ଼ିଛନ୍ତି ବୋଲିକି, ସେଇଟା ଆମର ଶେଷ ତାରିଖଟା ଯେଉଁ ଘୋଷଣା କରାଯାଇଥିଲା ଏଟା ବ୍ଲକ୍ ପାଇଁ, କିନ୍ତୁ ଜିପି ଲେବେଲ୍ରେ ଯେହେତୁ ପ୍ରକୃତର ତାଲିକା ପ୍ରକାଶିତ ହୋଇଥିଲା, ସେଠି ତାଙ୍କୁ ବେନିଫିସିଆରୀମାନେ ଆବେଦନ କରିବା ପାଇଁ କୌଣସି ଆପତ୍ତି ଦରଖାସ୍ତ ଦେବା ପାଇଁ ତିନି ଦିନ ସମୟ ତାଙ୍କୁ ଦିଆଯାଇଥିଲା। ଇତିମଧ୍ୟରେ କେତେକ ଅଧିକାଂଶ ଜିପି ସେମାନେ ତାଙ୍କର ପ୍ରକାଶିତ କରିସାରିଥିଲେ ତାଲିକା, ଏବଂ କିଛି ଦରଖାସ୍ତ ମଧ୍ୟ ଗ୍ରହଣ କରିଥିଲେ। ବାକି ଯେଉଁ ଜିପିମାନେ ତାଲିକା ପ୍ରକାଶିତ କରିନଥିଲେ ସେମାନଙ୍କୁ ମଧ୍ୟ କୁହାଯାଇଛି କି ଲୋକମାନଙ୍କର ଆବେଦନପତ୍ରକୁ ରଖିବା ପାଇଁ, ଏବଂ ଭବିଷ୍ୟତରେ ସରକାରଙ୍କର ଅନୁମୋଦନ ଏହା ବାବଦରେ ଆସେ ତାଙ୍କୁ ପୁଣି ତଦନ୍ତ କରି ତାଙ୍କ ଆପତ୍ତି ଦରଖାସ୍ତର ତାଙ୍କୁ ସାମିଲ କରାଯିବ। ତେବେ ଏସବୁ ଭିତରେ ବ୍ଲକର କିଛି କ୍ଷତିଗ୍ରସ୍ତଙ୍କୁ ଫନି ସହାୟତା ମିଳିସାରିଥିବା ବେଳେ କମ୍ ଦିନ ଭିତରେ ଅନ୍ୟ କ୍ଷତିଗ୍ରସ୍ତଙ୍କୁ ଘରଭଙ୍ଗା ସହାୟତା ମିଳିବାକୁ ଥିବା ସୂଚନା ଦେଇଛି ପ୍ରଶାସନ। ବାରମ୍ବାର ସର୍ଭେ ଭିତରେ ବି ଯୋଗ୍ୟ ବ୍ୟକ୍ତି ବାଦ୍ ପଡ଼ୁଥିବା ଅଭିଯୋଗ ହେଉଥିବା ବେଳେ ରାଜନୈତିକ ଶତ୍ରୁତା ବି ଚରମ ସୀମାରେ ପହଞ୍ଚୁଛି। ଆଶା କରିବୁ ପ୍ରଶାସନ ଚାପରେ ନ ରହି ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଦାନ କରିବ ଫନି ସହାୟତା। ମାଧ୍ୟମ ହେଉ କି ସାମାଜିକ ଗଣମାଧ୍ୟମ, ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ଆବେଦନ କରିବାର ଯେଉଁ ତାରିଖକୁ ନେଇ ଦ୍ୱନ୍ଦ୍ୱ ରହିଥିଲା ତାହାକୁ ଆଜି ଦୂର କରିଛନ୍ତି ବ୍ଲକ ବିଡ଼ିଓ। ସିଧାସଳଖ କହିଛନ୍ତି ଯେଉଁ ଜାଗାରେ ପ୍ରକାଶନ ହୋଇନାହିଁ ତାରିଖ, ସେ ଜାଗାରେ ଆଗାମୀ ତିନି ଦିନ ପର୍ଯ୍ୟନ୍ତ ଫନି କ୍ଷତିଗ୍ରସ୍ତଙ୍କୁ ସହାୟତା ଆବେଦନ କରାଯାଇପାରିବ। ପିପିଲିରୁ ବସନ୍ତ ଖଣ୍ଡାୟତରାୟଙ୍କ ସହିତ ରାକେଶ ରସୁ ମହାନ୍ତି, ହେଡ଼ଲାଇନ୍ସ ଓଡ଼ିଶା।